ମୋ କୁକୁଡ଼ା ନା 10ଟା ଅଣ୍ଡାରୁ ଗୋଟେ କୁକୁଡ଼ା ଛୁଆ ଫୁଟେଇଛି। ସକାଳୁ ଉଠି ବିଛଣା ନ ଉଠିନେ ନା ଆମ ଘରକୁ ଗାଣ୍ଡି ଆଡ଼କୁ ଦି ଗୋଇଠା ମାରି ବିଦା କରିଦେବେ। କହିବେ ଯେ ତୋର କ'ଣ ଚାକର ଥିଲା ଆସି ତ ବିଛଣା ଉଠେଇବ। ସେଥିପାଇଁ ରିକ୍ସ ଜମା ନ ନେଇ ବିଛଣା ମୁଁ ଉଠେଇଥିଲି। ଜଲ୍ଦି ଜଲ୍ଦି କାମ ସାରି ଦେଇ ମୁଁ ପଳେଇ ଆସିଥିଲି ବିଲକୁ। କାହିଁକି ନା ଏତେ ଦିନ ହେଲାଣି ସାର ପଇଲାଣି, ଧାନ କେମିତି କ'ଣ ଚାଲିଛି ଦେଖିବା। ଧାନ ସବୁ ଠିକଠାକ ଚାଲିଛି ଦେଖିଦେଇ ସବୁ କରିବ, କିନ୍ତୁ ଏପଟେ ହିଡ଼ର କେବେ ଆସିବନି। ବହୁତ ଖଦଡ଼ିଆ ରାସ୍ତା ପୁରା। ବିଲରେ ବୁଲି ସାରି ମୁଁ ପଳେଇ ଯାଇଥିଲି ଘରକୁ। ଘରେ ଆସିକି ଦେଖିଲା ବେଳକୁ ଏ ଦିଟା ଛୁଆ ନା ନିର୍ଜୀବ ଭଳିଆ ପଡ଼ିছে। ସ୍କୁଲ ଛୁଟି ଦିଆହେଇଛି ବୋଲି ସ୍କୁଲ ତ ଯାଉନାହାନ୍ତି, ଖାଲି ଘରେ ପଡ଼ି ରହିଛନ୍ତି। ମୁଁ ନା କାମକୁ ଯାଉଥିଲି ବୋଲି ମୋ ଡ୍ରେସ୍ ପତ୍ର ଧୋଇ ପାରୁନଥିଲି। ଆଜି ନା ଟାଇମ୍ ହେଇଛି ଡ୍ରେସ୍ ପତ୍ର ଧୋଇବି। ଜଲ୍ଦି ଜଲ୍ଦି ଡ୍ରେସ୍ ପତ୍ର ଆଣି ସବୁ ପକେଇଦେଲି, ଭେଦିଦେଲି। ଭେଦେଇ ସାରି କିଛି ସମୟ ଗଲା ପରେ ପୁଣି ତାକୁ ଧୋଇ ପକେଇଲି। ସମସ୍ତଙ୍କ ଘରେ ଥିବ ୱାସିଂ ମେସିନ୍, କିନ୍ତୁ ତା ବୋଉ କିଏ ଧୋଇ ଦେଉଥିବ। କିନ୍ତୁ ଆମ ଘରେ ସେସବୁ ନାହିଁ, ନିଜ କପଡ଼ା ନିଜେ ଧୁଅ। ସେଥିପାଇଁ ନିଜ କପଡ଼ା ନିଜେ ଧୋଇ ଦେଇ ମୁଁ ପଳେଇ ଯାଇଥିଲି ଖାଇବା ପାଇଁ। ଯାହାକୁ କୁହନ୍ତି ଓଡ଼ିଆ ଖାଇବା, ଆଜି ହେଇଥିଲା ଓଡ଼ିଆ ଖାଇବା। ସବୁ ଖାଇସାରି ମୁଁ ପଳେଇ ଯାଇଥିଲି ଶୋଇବା ପାଇଁ। କାହିଁକି ନା ସୁନସୁନିଆ ଶାଗ ଖାଇସାରିଲା ପରେ ତ ଖାଲି ନିଦ ଆସିବ ଆଉ। ମୁଁ ତ ଯାଉଛି ଶୋଇବି, ଆପଣମାନେ ନା ଏଇ ଆଇଡ଼ିକୁ ଫଲୋ କରିକି ଯିବେ।